ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ନିୟମ ଦେଖାଇବା ପାଇଁ ଚାହୁଁଛି, ଆମ ସରକାରଙ୍କର ନୂଆ ବିଚିତ୍ର ନିୟମ। ଆପଣମାନେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ଇଏ ବାହାରେ ଠିଆ ହେଇକି ଏମିତି କ'ଣ ହାତରୁ, କାନରୁ, ବେକରୁ ସବୁ ଖୋଲୁଛି, କାନଫୁଲ, ନାକଫୁଲ ସବୁ ଖୋଲାଖୋଲି କରୁଛି। ତ ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ କାହିଁକି ଏମିତି କରୁଛି। କିମ୍ବା ଆପଣଙ୍କୁ ଲାଗୁଥିବ, ଇଏ ବୋଧେ ମେଡ଼ିକାଲ ଯାଉଛି, କାହିଁକିନା ମେଡ଼ିକାଲ ଓଟି ଭିତରୁ ଯିବା ପୂର୍ବରୁ ଡକ୍ଟରମାନେ ଏମିତି ଆମକୁ କରିବା ପାଇଁ କହିଥାନ୍ତି, ଚୁଡ଼ି, ପାଉଁଜିଲି ସବୁ କିଛି ଖୋଲିବା ପାଇଁ କହିଥାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ମେଡ଼ିକାଲ ଯାଉନି। ମୁଁ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର ସାମ୍ନାରେ ଅଛି। ଆଉ ଦେଖନ୍ତୁ, ପାଖରେ ସେଠି ଅଛନ୍ତି ଜଣେ ସିକ୍ୟୁରିଟି ଭାଇନା ଅଛନ୍ତି ସେ ପାଖରେ। ସେମାନେ ଆମକୁ ଗେଟ୍ ଭିତରକୁ ଯିବା ପୂର୍ବରୁ ଆମକୁ ଏସବୁ ଖୋଲିକି ଯିବା ପାଇଁ କହୁଛନ୍ତି। ତ ସେଥିପାଇଁ ମୁଁ ଆକୁ ସବୁ ଖୋଲିକି ରଖୁଛି, ତାପରେ ଯିବି ଗେଟ୍ ଭିତରକୁ। ଖାଲି ସେତିକି ନୁହଁ, ଭିତରକୁ ଗଲା ପରେ ସେଠି ବି ଆମର ଚେକିଂ ହେଉଛି। ଚେକିଂ ହେଲା ପରେ ଆମର ମୁଣ୍ଡରୁ କ୍ଲିପ୍ ଆଉ ଶାଢ଼ୀରୁ ସେଫ୍ଟି ପିନ୍ ସବୁ ଖୋଲା ହେଉଛି। ଦେଖନ୍ତୁ, ସରକାରଙ୍କର ଯେଉଁ ବିଚିତ୍ର ନିୟମ ପାଇଁ ଯେଉଁ ଭଉଣୀମାନେ ଆମର ଶାଢ଼ୀ ପିନ୍ଧିକି ଯାଉଥିବେ, ଭିତରେ ହଇରାଣ ହେଉଥିବେ କେମିତି। ତ ସମସ୍ତଙ୍କୁ ଅନୁରୋଧ, ସବୁ ଭଉଣୀମାନେ ଦୟାକରି କେହି ଆଉ ଶାଢ଼ୀ ପିନ୍ଧିକି ଯିବେ ନାହିଁ। ଯଦି ଆପଣ ଶାଢ଼ୀ ପିନ୍ଧିକି ଯିବେ, ସିଓର ହଇରାଣ ହେବେ। ଖାଲି ସେତିକି ବି ନୁହଁ, ଯେଉଁମାନେ ଭିତରକୁ ଯାଉଛନ୍ତି, ଯେଉଁମାନଙ୍କର ନାକ ଫୁଲ ଖୋଲି ହେଉନାହିଁ ଟୋଟାଲି, ସେମାନଙ୍କର ସେଲୋ ଟେପ୍ ଲାଗୁଛି ନାକ ଫୁଲରେ। ସରକାରଙ୍କର ବିଚିତ୍ର ନିୟମ ଦେଖନ୍ତୁ। ଆଉ କେଉଁ ଭଉଣୀମାନେ ଏମିତି ସବୁ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ସେମାନେ କେଉଁ ଭଉଣୀମାନେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ଦୟାକରି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।